ସେକେଣ୍ଡ ୱେଭ୍ ଆରମ୍ଭ ହେବା କଥା ବିଭିନ୍ନ ପତ୍ରପତ୍ରିକାରେ ଗଣମାଧ୍ୟମରେ ମଧ୍ୟ ଦୃଷ୍ଟିକୁ ଆସିଛି ଏବଂ ଆପଣ ଦେଖିଥିବେ ମୋ ଡିପାର୍ଟମେଣ୍ଟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛି ସବୁ ଜିଲ୍ଲାପାଳ ମ୍ୟୁନିସିପାଲିଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେଉଁଠି ଯାହା ଦରକାର ତାକୁ ତୁରନ୍ତ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୌଣସି ଜାଗାରେ ରୁଣ୍ଡ ହେବା ପାଇଁ ବା ଜମା ହେବା ପାଇଁ ବା କୋଭିଡ୍ ଆଇନ ଖିଲାପ ଯେମିତି ନ ହୁଏ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଆପଣ ଦେଖିବେ ମାଲକାନଗିରିରେ ଯେମିତି କର୍ଫ୍ୟୁ ହେଲା ଏମିତି ଅନ୍ୟାନ୍ୟ ଜାଗାରେ ଯେଉଁଠୁ ଯେଉଁଠୁ ରିପୋର୍ଟ ଆସିବ ସରକାର ସେ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ ଏବଂ ଆପଣଙ୍କୁ ଏବେ ବି ମୁଁ କହୁଛି ଯେ ମୋର ସମସ୍ତଙ୍କୁ ଅନୁରୋଧ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତା'ର ତଦାରଖ କରୁଛନ୍ତି ଟାଇମ୍ ଟୁ ଟାଇମ୍ କଲେକ୍ଟରମାନଙ୍କ ସାଙ୍ଗେ କଥା ହେଉଛନ୍ତି ମ୍ୟୁନିସିପାଲିଟି କମିଶନର ସାଙ୍ଗେ କଥା ହେଉଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ଼ ରୁଲ୍ ମାନିକି ଚାଲନ୍ତୁ ମାସ୍କ ପିନ୍ଧନ୍ତୁ ସାନିଟାଇଜ୍ ଇଏ କରନ୍ତୁ ବ୍ୟବଧାନ ରଖନ୍ତୁ ଏବଂ ପର୍ବପର୍ବାଣି ପର୍ଟିକୁଲାରଲି ଯେଉଁଠିକି ଏହାର ମେନ୍ ଆଉ ଆପଣ ଜାଣିଛନ୍ତି କୋଭିଡ଼୍ର କୌଣସି ଔଷଧ ନାହିଁ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ ତେଣୁ ସେ ପର୍ଯ୍ୟନ୍ତ ଆମକୁ ସତର୍କତା ସହିତ ରହିବାକୁ ପଡ଼ିବ ଏବଂ ମୋର ଦୃଢ଼ ବିଶ୍ୱାସ ମୋ ଡିପାର୍ଟମେଣ୍ଟ ଯେଭଳି ଭାବରେ ମାଇ ଗଭର୍ଣ୍ଣମେଣ୍ଟ ଇଜ୍ ୱାର୍କିଂ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବୁ ବୋଲି ଆଶା ରଖିଛୁ ନାହିଁ ଶୁଣନ୍ତୁ ଯେଉଁଠି ଯାହା ରିପୋର୍ଟ ଆସିବ ଆମେ ସବୁ ଜିଲ୍ଲାପାଳ କମିଶନରମାନଙ୍କୁ କହିଛୁ ତୁମେ ତୀକ୍ଷ୍ଣ ଦୃଷ୍ଟି ରଖ ଯେଉଁଠି ଯାହା ଆସିଲା ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ନେଚୁରାଲି ଶୁଣନ୍ତୁ କୋଭିଡ଼ ରୁଲ୍ ମାନିକି ସବୁ ହେବ କୌଣସି ପର୍ବପର୍ବାଣୀକୁ ଏମିତି ପରମିସନ୍ ଦିଆଯିବ ନାହିଁ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ସେମାନେ ପାଳନ କଡ଼ାକଡ଼ି ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଥ୍ୟାଙ୍କ ୟୁ ଅପେକ୍ଷା କରନ୍ତୁ ଆପଣ ଜାଣିବେ।